ନମସ୍କାର, ଏ ଟୁ ଜେଡ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଦାନ୍ତ ବିନ୍ଧାରୁ କିଭଳି ଭାବରେ ମୁକ୍ତି ପାଇପାରିବା। ଘରୋଇ ଉପଚାର, ଏଇଟା ପୁରା ସମ୍ପୂର୍ଣ୍ଣ ଘରୋଇ ଉପଚାର, ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କିଛି ଛୋଟ ଛୋଟ ଜିନିଷ କହିବି ଯେଉଁଥିରେ କି ଆପଣଙ୍କ ଦାନ୍ତ ବିନ୍ଧା ବହୁତ ଶୀଘ୍ର ଭଲ ହେଇଯିବ। ଚାଲନ୍ତୁ ଜାଣିବା। ଯେତେ ପୁରୁଣା ଦାନ୍ତ ବିନ୍ଧା ହେଉଥାଉ ନା କାହିଁକି, ମାତ୍ର 5 ମିନିଟ୍ରେ ଭଲ ହୋଇଯିବ। କେବଳ କରନ୍ତୁ ଏହି ଉପାୟ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେଇ ଉପାୟଗୁଡ଼ିକ କ'ଣ ରହିଛି। ତେବେ ନମସ୍କାର, ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି ଏ ଟୁ ଜେଡ୍ ଓଡ଼ିଆ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଶେଷରେ ଭଲ ଲାଗୁଛି ବା ତେବେ ଆପଣମାନେ କୌଣସି ରୋଗର ଯଦି ଉପକାର ଚାହୁଁଛନ୍ତି ବା ନିରାକରଣ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲରେ ଯେ ଘରୋଇ ଉପଚାର, ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ତେବେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ। ଆଉ ହଁ, ଡିସ୍କ୍ରିପ୍ସନ୍ରେ କିଛି ଲିଙ୍କ ଗୁଡ଼ିକ ଦିଆଯାଇଛି ଆମ ସୋସିଆଲ ମିଡ଼ିଆର ବା ଟ୍ୱିଟର ଯେମିତିକି ଫେସବୁକ୍, ଏମିତି କିଛି ରହିଛି, ଯାଆନ୍ତୁ ଶୀଘ୍ର ଶୀଘ୍ର ଫଲୋ କରିଦିଅନ୍ତୁ। ଏବଂ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଆପଣଙ୍କୁ ଏଭଳି ଭାବରେ 3ଟି ସହଜ ଘରୋଇ ଉପଚାର ସମ୍ବନ୍ଧରେ ଆଜି କହିବୁ, ଯାହାଦ୍ୱାରା କି ଆପଣଙ୍କ ଦାନ୍ତ ବିନ୍ଧା ବା କଷ୍ଟ ମାତ୍ର 5 ମିନିଟ୍ରେ ଦୂର ହୋଇଯିବ। ବନ୍ଧୁଗଣ, ଯେତେବେଳେ କୌଣସି କାରଣବଶତଃ ଆମ ଦାନ୍ତ ଭିତରେ ଗାତ ହୋଇଯାଏ ଅଥବା କ୍ୟାଭିଟି ହୋଇଯାଏ, ସେହି ସ୍ଥାନରେ ଜୀବାଣୁ ବହୁତ ମାତ୍ରାରେ ରହିଯାଆନ୍ତି, ଯାହାଫଳରେ ଆମ ଦାନ୍ତରେ ଅସହନୀୟ କଷ୍ଟ ହେବାକୁ ଲାଗିଥାଏ। କ୍ୟାଭିଟି ହେବାର ଅନେକ ପ୍ରକାର କାରଣ ରହିଛି। ଅଧିକ ମିଠା ଖାଇବା ଦ୍ୱାରା କ୍ୟାଭିଟି ହେବାର ସମ୍ଭାବନା ରହିଥାଏ। ଏହା ସହିତ ଯଦି ଆପଣଙ୍କ ଶରୀର ଓ ଦାନ୍ତରେ କ୍ୟାଲସିୟମର ଅଭାବ ରହିଛି, ତେବେ ମଧ୍ୟ ଦାନ୍ତରେ କ୍ୟାଭିଟି ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ଘରୋଇ ଉପଚାର ସମ୍ବନ୍ଧରେ କହିବୁ, ତାହାକୁ ବହୁ ସହଜ ଓ ସରଳ ଅଟେ ସେଇଟା। ତେବେ ଚାଲନ୍ତୁ ଜାଣିନେବା। ଏହି ଉପଚାର ନିମନ୍ତେ ଆମକୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ଥାଏ, ସେ ସାମଗ୍ରୀଗୁଡ଼ିକ ଆପଣମାନଙ୍କୁ ଅତି ସହଜରେ ଆପଣଙ୍କ ରୋଷେଇ ଘରୁ ମିଳିଯିବ। ତେବେ ଆସନ୍ତୁ ସେ 3ଟି ଉପଚାର ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ବନ୍ଧୁଗଣ, ପ୍ରଥମ ଉପଚାର ନିମନ୍ତେ ଆପଣଙ୍କୁ ପ୍ରଥମେ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ଅଦା। ଆଜ୍ଞା ହଁ, ଅଦାର ବହୁ ଗୁଡ଼ିଏ ଉପକାରିତା ରହିଛି, ଯାହାକୁ ଆପଣମାନେ ଚାହିଁଲେ ଜାଣିପାରିବେ। ତେବେ କେବଳ ଦାନ୍ତ କଷ୍ଟରେ ଏହା ଉପଚାର ଦେଇନଥାଏ, ବହୁତ କିଛି ଉପକାରିତା ଅଛି। ତେବେ ତାହାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ ଆମ ଚ୍ୟାନେଲକୁ। ଏବେ ସ୍କ୍ରଲ୍ କରନ୍ତୁ ତଳକୁ, ଆପଣଙ୍କୁ ଅଦା ଖାଇବାର ଉପକାରିତା ନିଶ୍ଚିତ ଭାବରେ ମିଳିଯିବ। ତେବେ ଚାଲନ୍ତୁ ବା ସର୍ଚ୍ଚ ମଧ୍ୟ କରିଦେଇପାରିବେ ଅଦାର ଉପକାରିତା ଏ ଟୁ ଜେଡ୍ ଓଡ଼ିଆ ଚ୍ୟାନେଲ। ତେବେ ଚାଲନ୍ତୁ ଏଭଳି ଭାବରେ ସର୍ଚ୍ଚ କଲେ ଆମର ନିଶ୍ଚିତ ଭିଡ଼ିଓ ଆସିଯିବ। ଅଦାରେ ଭରପୁର ମାତ୍ରାରେ ଆଣ୍ଟି ମାଇକ୍ରୋବେଲ୍ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ମିଳିଥାଏ। ଯଦି ଆପଣଙ୍କ ଦାନ୍ତରେ କ୍ୟାଭିଟି ହୋଇଛି ଏବଂ ଜୀବାଣୁର ମାତ୍ରା ବଢ଼ିଯାଇଛି, ତେବେ ଅଦା ଏହାକୁ ନଷ୍ଟ କରିବାରେ ସହାୟକ ହୋଇଥାଏ। ଏହାପରେ ଦ୍ୱିତୀୟ ସାମଗ୍ରୀ ଯାହା ଆବଶ୍ୟକ ଅଟେ, ତାହା ହେଉଛି ଲେମ୍ବୁ। ତେବେ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ଲେମ୍ବୁର ବହୁ ଗୁଡ଼ିଏ ଉପକାରିତା ରହିଛି। ତେବେ ଆପଣ ଏକ ଅଦା ଖଣ୍ଡକୁ ଭଲ ଭାବରେ ଛେଚି ଏହାର ରସକୁ ବାହାର କରିଦିଅନ୍ତୁ। ଏହାପରେ 1 ଚାମଚ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ଏକ ତୁଳା ସାହାଯ୍ୟରେ ଦାନ୍ତରେ ଯେଉଁ ସ୍ଥାନରେ କଷ୍ଟ ହେଉଛି ସେଠାରେ ବା ସେହି ସ୍ଥାନରେ ଲଗାଇ ରଖନ୍ତୁ। ଆପଣ ଏହି ଉପଚାରକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ପରେ ଯେ ଆପଣଙ୍କ ଦାନ୍ତ ଉପଶମ ହେଲା ନା ନାହିଁ। ଆପଣଙ୍କୁ ବହୁତ ଶୀଘ୍ର ଦାନ୍ତରୁ କଷ୍ଟରୁ ମୁକ୍ତି ମିଳିବ ଏବଂ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିସାରିଥିବେ ଭିଡ଼ିଓଟିକୁ, କାରଣ ଏଭଳି ଭାବରେ ବହୁତ ଘରୋଇ ଏବଂ ସାଧାରଣ ଉପାୟ ଆମେ ଆପଣଙ୍କୁ ବତାଉଛୁ। ଦ୍ୱିତୀୟ ଟିପ୍ସରେ ଆପଣମାନେ କ'ଣ କରିବେ? ବନ୍ଧୁଗଣ, ଦ୍ୱିତୀୟ ଉପଚାର ନିମନ୍ତେ ଆପଣଙ୍କୁ ଗୋଲମରିଚର ଆବଶ୍ୟକତା ରହିଛି। ଗୋଲମରିଚରେ ଥିବା ପୋଷକ ତତ୍ତ୍ୱ ଦାନ୍ତ କଷ୍ଟକୁ ଦୂର କରିବାରେ ସହାୟକ ହୋଇଥାଏ। ତେବେ ଏହି ଉପଚାର ପାଇଁ ଆପଣ ପ୍ରଥମେ ଅଳ୍ପ ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଏହାପରେ ଏଥିରେ ଆପଣ ସୌଧବ୍ୟ ଲୁଣକୁ ମିଶାଇ ଦିଅନ୍ତୁ। ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ ମାର୍କେଟରେ ମିଳିଯିବ, ବହୁତ କମ୍ ରେଟ୍ରେ 10 ଟଙ୍କା ଭିତରେ ପଡ଼ିବ ଛୋଟ ପ୍ୟାକେଟ୍। ତେବେ ସୌଧବ୍ୟ ଲୁଣ ଆପଣ ଆଣିନିଅନ୍ତୁ ଯେକୌଣସି ଗ୍ରୋସରୀ ଦୋକାନ ବା ମାର୍କେଟରୁ। ଏହାପରେ ଆପଣଙ୍କୁ ସୋରିଷ ତେଲର ଆବଶ୍ୟକତା ରହିଛି। ତେବେ ଏହି 3ଟି ସାମଗ୍ରୀକୁ ଭଲ ଭାବରେ ମିଶାଇ ଆପଣ ତୁଳା ସାହାଯ୍ୟରେ ଦାନ୍ତର କଷ୍ଟ ହେଉଥିବା ସ୍ଥାନରେ ଚାପି ରଖନ୍ତୁ। ଦାନ୍ତର କଷ୍ଟ ଦୂର କରିବା ପାଇଁ ଆପଣ ଏହି ଉପଚାରର ପ୍ରୟୋଗ ମଧ୍ୟ କରିପାରିବେ, ବହୁତ ଭଲ ଉପାୟ ରହିଛି। ବନ୍ଧୁଗଣ, ତୃତୀୟ ଉପଚାର ନିମନ୍ତେ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ଆଳୁ।
ଆଳୁରେ ଏଭଳି ପୋଷକ ତତ୍ତ୍ୱ ରହିଥାଏ ଯାହା ଦାନ୍ତ ଜନିତ ସମସ୍ତ କଷ୍ଟକୁ ଦୂର କରିଥାଏ। ଆପଣ ଏହି ଆଳୁର ଚୋପାକୁ ଛେଲି କରି ଚୋପାକୁ ଦାନ୍ତର କଷ୍ଟ ହେଉଥିବା ସ୍ଥାନରେ ରଖନ୍ତୁ, ଅଥବା ଆପଣ ଆଳୁକୁ ଛୋଟ ଖଣ୍ଡ କରି ଏହାକୁ ଚୋବାଇ ମଧ୍ୟ ପାରିବେ। ଏହାଦ୍ୱାରା ଆପଣଙ୍କ ଦାନ୍ତ କଷ୍ଟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ଘରୋଇ ଉପଚାର ମଧ୍ୟରୁ ଆପଣ କୌଣସି ଗୋଟିଏ ବି ଉପଚାର କରିବେ ଏବଂ ଆପଣଙ୍କୁ କେଉଁ ଉପଚାରଟି ସବୁଠୁ ଭଲ ଲାଗିଲା, ଏହା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ ଅଟେ। ଏହାଦ୍ୱାରା ଆପଣଙ୍କୁ କୌଣସି କ୍ଷତି ହେବ ନାହିଁ ଏବଂ ଦାନ୍ତ ଜନିତ ସମସ୍ୟା ଦୂର ମଧ୍ୟ ହୋଇଯିବ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର।